सब्सक्राइब लाइक एंड कमेंट शेयर करंतु। चलो भाई मुझे आज भल गोटे भिड आनी माँ कलापाट विषय आमर तुमुणी ग्राम कलापाट मंदिर अवस्थित होतार किसी कारण जनाई चलतु देखा कलापाट मंदिर शिक्षा 1 किलोमीटर अतिक्रम पर तुमुणी ग्राम विराजमान करू चकित सचराचरी शुभ्रकेशम जम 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 जगत माता जगत हिता जगिनी जुगरूपम कम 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 कालरूपम कनकरुचिरम चंडी चामुंडयुक्तम रंग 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 रक्तवर्णम रुधिरमहिमया पातु मां ठाकुराणी। इतिहास कहे माँ कलापाट ठाकुराणी पुरी क्षेत्रରୁ ଅନୁଗୁଳକୁ ଆସିଛନ୍ତି। ତା ପଛରେ ଥିବା କାରଣ ଏବଂ ତା ପଛରେ ରହିଥିବା ଇତିହାସକୁ ମୁଁ ଆପଣମାନଙ୍କୁ କହୁଛି। କିମ୍ବଦନ୍ତୀ କହେ ଅତୀତରେ ଅନୁଗୁଳର ରାଜା ଧନଞ୍ଜୟ ସିଂହ ବଡ଼ ଟାଣୁଆ ରାଜା ଥିଲେ। ଓଡ଼ିଶାର ସମସ୍ତ ରାଜା ଗଜପତିଙ୍କୁ କର ଦେଉଥିଲେ। ହଠାତ୍ କ'ଣ ଭାବି ଅନୁଗୁଳର ରାଜା ଧନଞ୍ଜୟ ସିଂହ କର ଦେବା ବନ୍ଦ କରିଦେଲେ ଏବଂ କନ୍ଧମାଳର ଅନ୍ୟ କେତେଜଣ ରାଜାଙ୍କୁ ମଧ୍ୟ କର ନ ଦେବା ପାଇଁ ମତାଇଲେ। ସେ ସମୟର କନ୍ଧମାଳ କହିଲେ ଆଠମଲ୍ଲିକ, ଅନୁଗୁଳ, ପାଲହଡ଼ା, କେନ୍ଦୁଝରକୁ ବୁଝାଯାଏ। ମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଗଜପତି ସେହି ରାଜାମାନଙ୍କୁ କୌଶଳ କ୍ରମେ ପୁରୀକୁ ଡକାଇଲେ ଏବଂ ରାଜାମାନେ ବନ୍ଦୀ ହେଲେ। ବନ୍ଦୀ ଥିବା ସମୟରେ ଉତ୍ତରାରୁ ଜଣେ ମଲ୍ଲଯୋଦ୍ଧା ଆସି ଗଜପତିଙ୍କ ଦରବାରରେ ପହଞ୍ଚିଲେ। ବାଟରେ ପଡ଼ୁଥିବା ସମସ୍ତ ରାଜ୍ୟର ମଲ୍ଲମାନଙ୍କ ସହିତ ଯୁଦ୍ଧ କରି ହରାଇ ସେହି ରାଜ୍ୟର ମାନପତ୍ରକୁ ସଙ୍ଗରେ ନେଇ ଗଜପତିଙ୍କୁ ଦେଖାଇଲେ ଏବଂ ଗଜପତିଙ୍କୁ ଆହ୍ୱାନ ଦେଲେ ଓଡ଼ିଶାରେ ଥିବା ମଲ୍ଲଯୋଦ୍ଧାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିବାକୁ। ଏବଂ ଗଜପତି ମହାରାଜାଙ୍କର ପରାମର୍ଶ କ୍ରମେ ଓଡ଼ିଶାରେ ଥିବା କେତେଜଣ ମଲ୍ଲଯୋଦ୍ଧାଙ୍କ ସହିତ ଯୁଦ୍ଧ କରି ଶେଷରେ ପରାସ୍ତ ହେଲେ। ବଡ଼ ଦୁଃଖର ବିଷୟ, ଗଜପତି ମହାରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଓଡ଼ିଶାର ମାନ ଏବଂ ସମ୍ମାନକୁ ରକ୍ଷା କରିପାରିବେ ନାହିଁ ବୋଲି ଗଜପତି ମହାରାଜା ବଡ଼ ଆଶ୍ଚମ୍ବିତ ହେଲେ। କିନ୍ତୁ ବଡ଼ ବିଡ଼ମ୍ବନା, ଗଜପତି ମହାରାଜା ସମଗ୍ର ଓଡ଼ିଶାରେ ଡେଙ୍ଗୁରା ବାଡ଼େଇଲେ। ଯଦି କେହି ଏହି ମଲ୍ଲଯୋଦ୍ଧାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରନ୍ତି ତେବେ ଇଚ୍ଛା ମୁତାବକ ଯାଇ ତାଙ୍କୁ ପୁରସ୍କାର ଦିଆଯିବ। ବନ୍ଦୀଶାଳାରେ ଅନୁଗୁଳ ରାଜା ଏକଥାକୁ ଶୁଣି ଦୁଃଖ ପ୍ରକାଶ କଲେ। ଗଜପତି ମହାରାଜାଙ୍କ ନିକଟକୁ ସନ୍ଦେଶ ପ୍ରେରଣ କଲେ। ଗଜପତି ସ୍ୱୟଂ ବନ୍ଦୀଶାଳାକୁ ଆସି ଅନୁଗୁଳ ରାଜା ଧନଞ୍ଜୟଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ଗଜପତି ମହାରାଜା ଅନୁଗୁଳ ରାଜାଙ୍କୁ କହିଲେ, ଯଦି ତୁମେ ନିଜର ଶକ୍ତି ଏବଂ ସାମର୍ଥ୍ୟ ଦ୍ୱାରା ଏହି ମଲ୍ଲଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ଚାହଁ ତାହେଲେ ନିଶ୍ଚୟ ହାରିଯିବ, କାରଣ ତା ପଛରେ ଦୈବୀ ଶକ୍ତି ରହିଛି। ମୁଁ ଏକ ଦେବୀଙ୍କୁ ଉପାସନା କରିବାକୁ ଆପଣଙ୍କୁ କହୁଛି। ଆପଣ ସେହି ଦେବୀଙ୍କର ଉପାସନା କରନ୍ତୁ, ଦେଖିବେ ନିଶ୍ଚୟ ମଲ୍ଲଯୁଦ୍ଧରେ ଆପଣ ଜୟଲାଭ କରିବେ। ଗଜପତି ମହାରାଜାଙ୍କର ଆଜ୍ଞାକୁ ଗ୍ରହଣ କରି ସେ ଦେବୀଙ୍କର ଉପାସନା କରିବା ପାଇଁ ପ୍ରସ୍ତୁତ ହୋଇଗଲେ ଧନଞ୍ଜୟ ସିଂହ। ଗଜପତି ମହାରାଜା ଦେଇଥିବା ଦେବୀଙ୍କର ଉପାସନା ଏବଂ ପଦ୍ଧତିକୁ ଅବଲମ୍ବନ କରି ଅନୁଗୁଳ ରାଜା ଧନଞ୍ଜୟ ସିଂହ ଉପାସନା କରିଲେ। ଗଜପତି ମହାରାଜା ବତାଇଥିବା ଦେବୀଙ୍କ ନାମ ହେଉଛି ଭଦ୍ରା ଦେବୀ। ଏହି ଭଦ୍ରା ଦେବୀଙ୍କର ଉପାସନା କରିଥିଲେ ଆମର ଅନୁଗୁଳ ରାଜା ଧନଞ୍ଜୟ ସିଂହ। ଉପାସନାରେ ପ୍ରସନ୍ନ ହୋଇ ମା' ବିଜୟ ତିଳକ ପ୍ରଦାନ କରିଥିଲେ ଆମ ଅନୁଗୁଳ ରାଜାଙ୍କୁ। କହିଲେ, ଯେବେ ଏହି ବିଜୟ ତିଳକ କୃଷ୍ଣବର୍ଣ୍ଣ ଧାରଣ କରିବ ସେ ମଲ୍ଲଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବ, ଦେଖିବ ତୁମେ ନିଶ୍ଚୟ ବିଜୟ ଲାଭ କରିବ। ମା'ଙ୍କର କଥାକୁ ମାନି ଦୀର୍ଘ 9 ଦିନ କାଳ ମା'ଙ୍କର ଏହିପରି ଭାବରେ ଉପାସନା କରିଚାଲିଲେ। 9 ଦିନ ପରେ ବିଜୟ ତିଳକ କୃଷ୍ଣବର୍ଣ୍ଣ ଧାରଣ କଲା। ଗଜପତି ମହାରାଜାଙ୍କ ନିକଟକୁ ସନ୍ଦେଶ ପ୍ରେରଣ କରାଗଲା।
ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ କର। ମଲ୍ଲଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଦେହରେ ମଲମଲ ରାଶି ତେଲକୁ ବୋଳି ଅନୁଗୁଳର ରାଜା ବାହାରି ପଡ଼ିଲେ ଯୁଦ୍ଧକ୍ଷେତ୍ରକୁ। ସମଗ୍ର ଓଡ଼ିଶାରୁ ଏହି ଯୁଦ୍ଧକୁ ଦେଖିବା ପାଇଁ ଛୁଟି ଆସିଲେ ଅନେକ ଦର୍ଶକ। ଯୁଦ୍ଧକ୍ଷେତ୍ରର ଚତୁଃପାର୍ଶ୍ୱରେ ବେଢ଼ି ରହିଲେ ଅନେକ ଦର୍ଶକ। ଦୁହିଁଙ୍କ ମଧ୍ୟରେ ହେଲା ଭୀଷଣ ଯୁଦ୍ଧ। ଯୁଦ୍ଧରେ ହାରିଗଲେ ଉତ୍ତରାରୁ ଆସିଥିବା ମଲ୍ଲଯୋଦ୍ଧା। ଏକଥା ଦେଖି ଗଜପତି ମହାରାଜ ଅନେକ ଆଶ୍ଚର୍ଯ୍ୟ ହେବା ସହିତ ପ୍ରଶଂସା ମଧ୍ୟ ଅନୁଗୁଳ ରାଜାଙ୍କୁ ଦେଲେ ଏବଂ ତାଙ୍କୁ ଇଚ୍ଛା ମୁତାବକ ଯାଇ ପୁରସ୍କାର ଦେବାକୁ କହିଲେ। କିନ୍ତୁ ଆମ ଅନୁଗୁଳର ରାଜା କିଛି ମାଗିନଥିଲେ। ମାଗିଥିଲେ, ମୋ ସହିତ ଆସିଥିବା ସବୁ ରାଜାମାନଙ୍କୁ ମୁକ୍ତ କର। ଗଜପତି ମହାରାଜ ପ୍ରଶଂସା ହୋଇ ସେମାନଙ୍କୁ ବନ୍ଦୀରୁ ମୁକ୍ତ କରିଥିଲେ ଏବଂ ଆମ ଅନୁଗୁଳର ରାଜାଙ୍କୁ ଏକ ଉପାଧି ପ୍ରଦାନ କରିଥିଲେ, ଯାହାର ନାମ ହେଉଛି ବନ୍ଦୀଛୋଡ଼ ଉପାଧି। ବନ୍ଦୀଛୋଡ଼ ଉପାଧି ଧାରଣ କରି ଆମ ଅନୁଗୁଳର ରାଜା ଗଜପତି ମହାରାଜଙ୍କ ଠାରୁ ଆଜ୍ଞା ପ୍ରଦାନ କରି ନିଜସ୍ୱ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନୁମତି ମାଗିଲେ ଏବଂ ସାଙ୍ଗରେ ଉପାସନା କରିଥିବା ଭଦ୍ରାଦେବୀଙ୍କୁ ନେବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ଗଜପତି ମହାରାଜା ଅନୁମତି ମଧ୍ୟ ଦେଇଥିଲେ। ସାଙ୍ଗରେ ମାଙ୍କର ବିରାଟ ପଟୁଆର ତିଆରି କରି ମାଙ୍କ ସଙ୍ଗରେ ଆଣିଲେ। କିନ୍ତୁ ମାଙ୍କର ଏକ ସର୍ତ୍ତ ଥିଲା, ଯେଉଁଠାରେ ରାତି ପାହିବ ସେହି ସ୍ଥାନରେ ହିଁ ମୁଁ ବିରାଜମାନ ହେବି, ସେହି ସ୍ଥାନରେ ମୋର ପୂଜା ଅର୍ଚ୍ଚନା ହେବ। ବଡ଼ ବିଡ଼ମ୍ବନାର ବିଷୟ, ରାଜପ୍ରସାଦର ଅନତି ଦୂରରେ ଥିବା ତୁମୁଣି ଗ୍ରାମରେ ରାତି ପାହିଗଲା। ହଠାତ୍ ମାଙ୍କର ପାଟବସ୍ତ୍ର କୃଷ୍ଣବର୍ଣ୍ଣ ଧାରଣ କଲା। ହଠାତ୍ ଆମ ଅନୁଗୁଳ ରାଜାଙ୍କର ବାକ୍ରୁଦ୍ଧରୁ ବାହାରିଗଲା ମା କଳାପାଟ। ମା ସ୍ୱପ୍ନ ଦେଶ ଦେଲେ, ହଁ, ତୁମ ପାଟିରୁ ବାହାରିଥିବା ମା କଳାପାଟ ଶବ୍ଦ ଅତି ମଧୁର। ମୁଁ ଏଇ ନାଁରେ ଏଇଠି ଉପାସିତ ହେବି। ମା କଳାପାଟ କହିଲେ, ତୁ ମୋ ରାଜପ୍ରସାଦକୁ ଯାଇପାରିଲିନି ବୋଲି ମନ ଦୁଃଖ କର ନାହିଁ। ପ୍ରତିବର୍ଷ ଏଇ ଦିନ ତୁମେ ବଡ଼ ପଟୁଆରର ସହିତ ମୋତେ ତୁମ ରାଜପ୍ରସାଦର ନିକଟରେ ଥିବା ପାହାଡ଼କୁ ନେଇଯିବ। ସେଇଠି ନୂଆଖାଇ ପର୍ବ ଅନୁଷ୍ଠିତ ବଡ଼ ଆନନ୍ଦର ସହିତ କରିବ। ଏବଂ ଠିକ୍ ସେହିପରି ହେଲା। ପ୍ରତିବର୍ଷ ମାଙ୍କର ବଡ଼ ପଟୁଆରର ସହିତ ରାଜପ୍ରସାଦ ନିକଟରେ ଥିବା ବଡ଼ ପାହାଡ଼ର ପାଦଦେଶରେ ଆଡ଼ମ୍ବର ସହିତ ପାଳିତ ହୋଇଯାଇଥାଏ ମାଙ୍କର ବାର୍ଷିକ ଉତ୍ସବ। ଏବଂ ସେହି ତିଥି ହେଉଛି ଭାଦ୍ରବ କୃଷ୍ଣ ଦ୍ୱିତୀୟା। ଭାଦ୍ରବ ମାସ କୃଷ୍ଣ ଦ୍ୱିତୀୟା ତିଥିରେ ମାଙ୍କର ବଡ଼ ଆଡ଼ମ୍ବରର ସହିତ ଯାତ୍ରା ଅନୁଷ୍ଠିତ ହୋଇଥାଏ ରାଜପ୍ରସାଦର ନିକଟରେ ଥିବା କଳାପାଟ ପାହାଡ଼ରେ, ଯାହା ପୁରୁଣାଗଡ଼ରେ ଅବସ୍ଥିତ। ପ୍ରତିବର୍ଷ ମଧ୍ୟ ଏହିଭଳି ଏହି କଥାକୁ ମନେ ପକାଇବା ପାଇଁ ବଡ଼ ଆଡ଼ମ୍ବରର ସହିତ ତୁମୁଣି ଗ୍ରାମରୁ ପଟୁଆରର ସହିତ ମା ବିଜେ କରିଥାନ୍ତି ପୁରୁଣାଗଡ଼ ନିକଟରେ ଥିବା କଳାପାଟ ପାହାଡ଼ର ପାଦଦେଶକୁ। ସେଇଠି ମାଙ୍କର ଉପାସନା କରାଯାଇଥାଏ ଏବଂ ସେହିଦିନ ପ୍ରତ୍ୟେକ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଯେକୌଣସି ଶ୍ରଦ୍ଧାଳୁଙ୍କ ଘରୁ ନୂଆ ଫଳ ସାଙ୍ଗରେ ନେଇ ଆସିଥାନ୍ତି ମାଙ୍କୁ ଅର୍ପଣ କରିବା ପାଇଁ। ନୂଆଖାଇ ପର୍ବ ସରିଲା ପରେ ମା ଫେରିଯାଆନ୍ତି ପୁଣି ନିଜର ତୁମୁଣି ଗ୍ରାମକୁ। ଆଶା କରୁଛି ଭିଡ଼ିଓଟି ବେଶ୍ ଭଲ ଲାଗିଥିବ। ଏହିପରି ଅନୁଗୁଳର ଅନେକ ଇତିହାସ ବିଷୟରେ ଜାଣିବାକୁ ହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ